ଆମର ଏଠି ଯେଉଁ ଡିସ୍କ୍ରିମିନେସନଟା ଥିଲା ଯେଉଁଟା ବର୍ତ୍ତମାନ ଅଛି ବି ସେଇଟା ହେଉଛି ଜାତି ପ୍ରଥା ଆମର ଯେଉଁ ଡିସ୍କ୍ରିମିନେସନଟା କରିଦେଇଛନ୍ତି ବ୍ରାହ୍ମଣ ବ୍ରାହ୍ମଣ ବୈଶ୍ୟ କ୍ଷତ୍ରିୟ ଶୂଦ୍ର କରିକି ଜଣଙ୍କୁ ଛୁଆ ଅଛୁଆ ଏ ଭେଦଭାବଟା ଏଇଟା ଭାରତରେ ଥିଲା କିନ୍ତୁ ବର୍ତ୍ତମାନ ଯେଉଁ କଥାଟି ହେଲା ଯେ ସେ ତାକୁ ଯାହା କଳା କହିଲେ ଏଇଟା ହେଉଛି ରେସିଆଲ୍ ଆବ୍ୟୁଜ୍ ଏଇଟା ବିଶେଷ କରି ୟୁରୋପ ଆଉ ଆମେରିକାରେ ଏଇଟା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅଛି ଖାଲି ଏଇଠି ମୁଁ ଗୋଟେ କଥା କହି ରଖିବାକୁ ଚାହେଁ ରେସିଆଲ୍ ଆବ୍ୟୁଜ୍ ସାଉଥ୍ ଆଫ୍ରିକା ଥିଲା ତାକୁ ସାଉଥ୍ ଆଫ୍ରିକାକୁ ବୟକଟ୍ କରିଥିଲେ ସମଗ୍ର ୱାର୍ଲଡ ବୟକଟ୍ କରିଥିଲା ଏବଂ ତାପରେ ବାଧ୍ୟ ହେଲା ତାଙ୍କର କନଷ୍ଟିଟ୍ୟୁସନ୍ ପରିବର୍ତ୍ତନ ପାଇଁ ଏବଂ ଆପଣମାନେ ଜାଣିଥିବେ ଏଏନ୍ସି ବା ଆଫ୍ରିକାନ୍ ନ୍ୟାସନାଲ୍ କଂଗ୍ରେସ କ୍ଷମତାକୁ ଆସିଲା ନେଲସନ୍ ମଣ୍ଡେଲା ମୁଁ 27 ବର୍ଷ କାଳ ନେଲସନ୍ ମଣ୍ଡେଲା ଜେଲ୍ରେ ଥିଲେ ତେଣୁ ରେସିଆଲ୍ ଆବ୍ୟୁଜ୍ଟା ସେଠି ମଧ୍ୟ ଥିଲା ରେସିଆଲ୍ ଆବ୍ୟୁଜ୍ ସମଗ୍ର ପୃଥିବୀର ବର୍ତ୍ତମାନ ଏକ ଚିନ୍ତାର କାରଣ ହେଉଛି ଆପଣଙ୍କର କିଛି ଦିନ ତଳେ ମନେ ଥିବ ଆମେରିକାରେ ଗୋଟେ କଳା ପିଲାକୁ ସେ ତଳେ ପଡ଼ିଯାଇଥାଏ ତାକୁ ଜଣେ ପୋଲିସ ଅଫିସର ତା ଆଣ୍ଠୁ ରଖିକି ତା ବେକରେ ମାଡ଼ି ବସିଲେ ଯାହାଫଳରେ ସେ ପିଲାଟି ଚିତ୍କାର କଲେ ମଧ୍ୟ ଶେଷରେ ସେଇଠି ଜୀବନ ହାରିଲା ତାଙ୍କ ଆଣ୍ଠୁ ତଳେ ଜୀବନ ହାରିଦେଲା ସେ ଯେତେବେଳେ ଆଣ୍ଠୁ ମାଡ଼ିକି ତା ଆଣ୍ଠୁରେ ଚିପିଦେଲେ କଳା ଲୋକଟି ପିଲାଟି ମରିଗଲା ଏବଂ ତାପରେ କ'ଣ ହେଲା ବିଶ୍ୱରେ ଆପଣ ବର୍ତ୍ତମାନ ଦେଖନ୍ତୁ ଯେତେବେଳେ ଯେକୌଣସି ଫୁଟବଲ ମ୍ୟାଚ୍ ଦେଖନ୍ତୁ ଯେକୌଣସି ଫୁଟବଲ ମ୍ୟାଚ୍ ଦେଖନ୍ତୁ ସେ ଇଂଲିଶ ପ୍ରିମିୟର ଲିଗ୍ ଦେଖନ୍ତୁ କି ଲା ଲିଗା ଦେଖନ୍ତୁ କି ବୁନ୍ଦେସ ଲିଗା ଦେଖନ୍ତୁ କି ସିରିଆ ଦେଖନ୍ତୁ ୟୁରୋପରେ ଯେତେକ ଫୁଟବଲ ମ୍ୟାଚ୍ ହେଉଛି ତା ପ୍ରଥମରେ ଖେଳାଳିମାନେ ଆଣ୍ଠୁ ମାଡ଼ିକି ବସୁଛନ୍ତି ଆଣ୍ଠୁ ମାଡ଼ିକି ବସୁଛନ୍ତି ତା ଅର୍ଥ ଯାହା ହେଇଛି କଳାଗୋରା ଭେଦଭାବ ଯାହା ହେଇଛି ତା ଭୁଲ ତେଣୁ ମୋର ଗୋଟେ ଛୋଟ ଅନୁରୋଧ ଏଇ ରେସିଆଲ୍ ଆବ୍ୟୁଜ୍ ପାଇଁ ଗୋଟିଏ ମାତ୍ର ମାନେ ତାଙ୍କୁ ତାଙ୍କର ଗୋଟିଏ ମାତ୍ର ବାଟ ଅଛି ସେ ଆଣ୍ଠୁ ମାଡ଼ିକି କ୍ଷମା ମାଗନ୍ତୁ ଯେମିତି ବର୍ତ୍ତମାନ ଯେଉଁ ଗୋରା ଲୋକମାନେ ବା ସବୁଙ୍କର ପାଶ୍ଚାତ୍ୟରେ ଯେମିତି ଆଣ୍ଠୁ ମାଡ଼ିକି ଭୁଲ ମାଗୁଛନ୍ତି ସେ ସେମିତି ଆଣ୍ଠୁ ମାଡ଼ିକି ଭୁଲ ମାଗନ୍ତୁ ଏଇଟା କହିବା ନିହାତି ଖରାପ କାରଣ ବର୍ଣ୍ଣ ବା ରଙ୍ଗ ଏଇଟା ଆମେ ଯେଉଁ ମାନେ ବିଜ୍ଞାନ କ'ଣ କହୁଛି ମାଆଠୁ କ୍ରୋମୋଜମା ହେଲା ବାପାଠୁ କ୍ରୋମୋଜମା ହେଲା ପିଲାଟି ତିଆରି ହେଲା ଏଥିରେ ପିଲାର କୌଣସି ଭୁଲ ନଥାଏ ବର୍ଣ୍ଣ ବା ରଙ୍ଗକୁ ନେଇ ଯେଉଁ ଡିସ୍କ୍ରିମିନେସନ ଏଇଟା ସମ୍ପୂର୍ଣ୍ଣ ଭାବରେ ବର୍ଜନୀୟ ଏବଂ ଏହା ଅତ୍ୟନ୍ତ ଘୃଣିତ ଏବଂ କଦର୍ଯ୍ୟ କଥା।